ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରୟାସ। ସାମ୍ବାଦିକଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର। ଚିକିତ୍ସା ସମସ୍ୟା ନେଇ ପଚାରିବାରୁ ତାତି ଗଲେ ଡାକ୍ତର। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଅକ୍ଷୟ ରଥଙ୍କ ଦୁର୍ବ୍ୟବହାର। ଶୁଣନ୍ତୁ କଣ କହୁଛନ୍ତି ଡାକ୍ତର। ଆମେ ସାର ମୁଁ ସାର ଖାଲି ରିପୋର୍ଟ ଗୋଟେ ନେବା ପାଇଁ ଆସିଛି। କିଛି ରିପୋର୍ଟ ଦିଆ ହେଇନି। କେତେ ଡକ୍ଟର ନାଇଁ ଦିଆ ହେଇନି। ଡକୁମେଣ୍ଟ ସୁ ଆର୍ ୟୁ ତମ ପଛରେ ଦିଆ ନାଇଁ କିଏ। ମୁଁ ଯାର ସାର ଆସି କାଲି ଏ ଉତ୍ତରଦାୟୀ ଗୋଟେ କାର୍ଯ୍ୟକ୍ରମ। ତମେ ଦେଖ ମତେ ତମର ଇଏ କଣ ଦେଖ ତ ଇଏ କାର୍ଡ ଦେଖାଓ। ସବୁ ଦେଖେଇବି। ଦେଖ ଦେଖେଇବି। ଦେଖାଓ ଆଗ ଫାଷ୍ଟ। ଏଟା ହଉଛି ମୋର ହଉଛି ପରିଚୟ ପତ୍ର। ମୁଁ ଆସିଛି ସାର ରିପୋର୍ଟ ଗୋଟେ ନେବା ପାଇଁ। ତମେ ରିପୋର୍ଟ ଦିଆ ଯିବନି। କେତେ ସାର ଡକ୍ଟର ଅଛନ୍ତି। ତମେ ହେଲେ ଗୋଟେ ମାନେ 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 ପାରାସାଇଟ। ନାଇଁ ସାର ସେଟା ସେଟା ବହୁତ ସାର ଆମକୁ ସାହାଯ୍ୟ ତ ତମେ ତମେ ଭୁବନରେ ତମେ ଜୀବନରେ କେବେ କାମ କରିପାରିବନି ସାର। ଆମକୁ କଥା ଛାଡ଼। ତମେ ଲୋକଙ୍କୁ କାହାକୁ ଟିକେ ସାହାଯ୍ୟ କରିପାରିବ ସାର। ମୋର ବ୍ୟକ୍ତିଗତ ସରମ ଟିକେ ଲାଗିବ ସାର। ମୋର ବ୍ୟକ୍ତିଗତ ଏମିତି କାମ ବ୍ୟକ୍ତିଗତ ମୁଁ ଯେତିକି ସାହାଯ୍ୟ କରିଛି ସାର ମୁଁ ମାନେ ଆପଣ ଆଜି ବାଜେ କଥା କୁହନି। ମୁଁ ସେମିତି ଲୋକ ନୁହେଁ। ମୁଁ ଜାଣି ସାହାଯ୍ୟ କରୁଛି। ପାଞ୍ଚ ମିନିଟ ପାଞ୍ଚ ମିନିଟର ସାହାଯ୍ୟ ଯିଏ କରୁଛ ମୁଁ ତାକୁ ପୁରା ଜୀବନ ସାରା ମନେ ରଖିବି। ମୁଁ ସାର ତମ ଭଳିଆ ଯେ ମାନେ ଜୋକ ଜୋକ ମୁଁ ଏଇ ଭାଷା କହୁଛି। ଶୁଣ ତମେ ତାକୁ ତମେ ରେକର୍ଡ କରି ଶୁଣ। ମେଡିକାଲ ଉପରେ ନ୍ୟୁଜ୍ ହେଇନି। ମେଡିକାଲ ଉପରେ ହେଇଛି କେବଳ ଉତ୍ତରଦାୟୀ କାର୍ଯ୍ୟକ୍ରମ ଜଣେ ବ୍ୟକ୍ତି କରଞ୍ଜିଆର ସମସ୍ୟା ଉପରେ ଉଦ୍ଧାର କରିଛନ୍ତି। ସମସ୍ୟା ଉପରେ ସେ ସମସ୍ୟା ଉପରେ ଖାଲି କେତେ ପୋଷ୍ଟ ଆପଣଙ୍କର ଡକ୍ଟର ଅଛନ୍ତି କେତେ ନାହାନ୍ତି ସେଇଟା ଉପରେ ସାର ଆସିଥିଲି ମୁଁ। ନହେଲେ ମୁଁ ଆଉ ଏଇ ସମୟରେ ତମେ ଆସିବା ଦରକାର। ତମେ ପଢୁନ କି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ? ହଁ କାଇଁ ଆସୁଛ ତାହେଲେ? ନାଇଁ ନ୍ୟୁଜ୍ଟା କେଉଁଠୁ ବାଜି ନାଇଁ ନ୍ୟୁଜ୍ ନାହିଁ। ତମେ ନ୍ୟୁଜ୍କୁ କେହି ପଚାରି ନାହାନ୍ତି? ନାଇଁ ନାଇଁ ଆପଣ ଗଭର୍ଣ୍ଣମେଣ୍ଟ ଚାହୁଁନି ତମ ନ୍ୟୁଜ୍। ନାଇଁ ଆପଣଙ୍କୁ ପଠେଇଥିଲି ନା। ଜିଲ୍ଲାରେ ଡାକ୍ତର ସମସ୍ୟା, ରୋଗୀଙ୍କୁ ମିଳୁନି ଚିକିତ୍ସା ସୁବିଧା, ଏମିତି ଅନେକ ଅଭିଯୋଗ ନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀକୁ ଫୋନ କରିଥିଲେ ସ୍ଥାନୀୟ ବାସିନ୍ଦା। ଏହାପରେ ଆମ ପ୍ରତିନିଧି ଖବରର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ପହଞ୍ଚିଥିଲେ। ଆଉ ଏହା ପରେ ଏହା ଥିଲା ଡାକ୍ତରଙ୍କ ପ୍ରତିକ୍ରିୟା। ଏ ଯୋଉ କୋଭିଡ ସମୟରେ ଏଇଟା ବର୍ତ୍ତମାନ ସମୟରେ ମେନ୍ ହେଲା ଗୋଟେ ଜାଗା ପାଇଁ ଆଗେ ଡାକ୍ତର କିଛି ଦରକାର। ଆଜ୍ଞା ଆମର ଏଠି ଗୋଟେ ଚିକିତ୍ସାଳୟ ଅଛି ପାଞ୍ଚ ଫିଡ ଉପଖଣ୍ଡ ଚିକିତ୍ସାଳୟ, ଯେଉଁଠାରେ କି ଆମ ତ କରଞ୍ଜିଆ ଅଞ୍ଚଳ କଥା ଛାଡ଼ନ୍ତୁ, ତା ପାଖାପାଖି କେନ୍ଦୁଝର ହେଲା କିମ୍ବା ଝାଡ଼ଖଣ୍ଡ ବିହାର ବହୁ ଆଖପାଖ ରାଜ୍ୟରୁ ବି କିଛି ଲୋକ ଆସନ୍ତି ଏଠି ଦେଖେଇବା ପାଇଁ। ଆଜ୍ଞା ବର୍ତ୍ତମାନ କି ଯେ ନା କୋଭିଡ ସମୟରେ ହିଁ ଡାକ୍ତରଙ୍କର ହିଁ ମେନ୍ ଅଭାବ ଦେଖା। ମୁଁ ପ୍ରଥମେ ପ୍ରଥମେ ତମକୁ କିଛି କହୁନଥିଲି, ମୁଁ ଦେଖୁଥିଲି ତମେ କଣ କରୁଛ। ମୁଁ ତ କିଛି ଦେଖିଲି ତମ ଦ୍ୱାରା କିଛି ମାନେ ମାନେ ତମେ କିଛି ଉତ୍ତରିଲଣି? ନାଇଁ କୋଉଟା କୋଉଟା ମତେ ନାଇଁ ମାନେ ଏସଡିଓ ମୋ ହିସାବରେ ଆପଣ କଣ ଆମେ କର୍ତ୍ତବ୍ୟ ହିସାବରେ ତମେ ତମ ଅଣ୍ଡରରେ କାମ କରୁନି? ନାଇଁ ନାଇଁ ମୁଁ କହୁନି ଯେ ଆପଣ ଅଣ୍ଡରରେ କାମ କରିବେ। ମୁଁ ସାର ଖାଲି ରିପୋର୍ଟ ଗୋଟେ ମାଗିବା ପାଇଁ ଆପଣଙ୍କୁ। କିଛି ରିପୋର୍ଟ ମାଗିବା ଦରକାର? ସାର କେତେ ଡକ୍ଟର ଅଛନ୍ତି? କିଛି ତମେ କେତେ ସମସ୍ୟା ଜୀବନରେ କେବେ ମାଡିଥିଲ ସେକ୍ରେଟେରୀ? ମୁଁ ଆପଣଙ୍କୁ ପୋଲାଇଟଲି କେତେ ସୁନ୍ଦର କଥାବାର୍ତ୍ତା କରୁଛି। କିଛି ପୋଲାଇଟଲି କରୁନ। ମୁଁ ପ୍ରଥମ ଯେତେବେଳେ ଆପଣଙ୍କୁ ଦେଖା କରିଥିଲି, ନାଇଁ ପ୍ରଥମ ଦେଖା କରିଥିଲି କେତେ ସୁନ୍ଦର, କେତେ ସୁନ୍ଦର। ନାଇଁ ସାର ନାଇଁ ନାଇଁ ଆପଣଙ୍କର ଯୋଉ ଲୋକ ମୁଁ ବହୁତ କାମ ଅଛି ତମେ ଯାଅ। ନାଇଁ ଠିକ ଅଛି ମୁଁ ଧନ୍ୟବାଦ ସାର ମତେ ସାର ରିପୋର୍ଟ ଖାଲି ଦେବିନି। ମେଡିକାଲ ଅଫିସରଙ୍କ ଏଭଳି ଦୁର୍ବ୍ୟବହାରକୁ ନେଇ ସବୁ ମହଲରେ ପ୍ରତିକ୍ରିୟା। ଦୁର୍ବ୍ୟବହାର ନେଇ ଆମ ପ୍ରତିନିଧି କରଞ୍ଜିଆ ଥାନା ଉପଜିଲ୍ଲାପାଳ ଜିଲ୍ଲାପାଳ ଆରକ୍ଷୀ ଅଧିକ୍ଷକ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏଇ ଯୋଉ ଆଜି ଯୋଉ ଆମର ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ଯୋଉ ଟାଇପ୍ର ଜଣେ ଜୈନିକ କର୍ମ ଜୈନିକ କୋଭିଡ଼ ଯୋଦ୍ଧା ସାମ୍ବାଦିକ ଯିଏକି କୋଭିଡ଼ ଯୋଦ୍ଧା ତାଙ୍କୁ ଯେଉଁ ଟାଇପ୍ର ମିସ୍ବିହେଭ୍ କଲେ ଯେଉଁ ଟାଇପ୍ର ବ୍ୟବହାର କଲେ ସେଇଟା ଅତି ଦୁର୍ଭାଗ୍ୟଜନକ। ଆଉ ମୁଁ ସେ ଘଟଣାକୁ ପୁରା ନିନ୍ଦା କରୁଛି କରଞ୍ଜିଆବାସୀ ହିସାବରେ, ଆଉ ତାଙ୍କୁ ଉଚିତ ଦଣ୍ଡ ମିଳୁ ଏତିକି ମୁଁ କରଞ୍ଜିଆବାସୀଙ୍କ ହିସାବରେ ଅନୁରୋଧ କରୁଛି। ଯେଉଁ ପ୍ରକାର ଭାଷା ଉତ୍ତ୍ୟକ୍ତ ହୋଇ କହିଛନ୍ତି ତାହା ବଡ଼ ନିନ୍ଦନୀୟ ଘଟଣା। ଏ ପ୍ରକାର ଜଣେ ଅଫିସର ଏବଂ ହାଇ ଲେବୁଲ୍ର ଅଫିସର ଏ ପ୍ରକାର ଭାଷା କହି କହିବା ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଯିଏକି ଆମ ଭାରତବର୍ଷର ଚତୁର୍ଥ ସ୍ତମ୍ଭ ଯାକୁ କୁହାଯାଉଛି, ଯାହା ପାଇଁ ଆଜି ଚାରିଆଡ଼େ ସମସ୍ତ ନ୍ୟୁଜ୍ ବାହାରି ପାରୁଛି ଜାଣିପାରୁଛନ୍ତି, ତାଙ୍କୁ ଏ ପ୍ରକାର ଭାଷା କହିବା ବଡ଼ ନିନ୍ଦନୀୟ ଘଟଣା। ଏ ପ୍ରକାର ଭାଷା କହିବା ଅନୁଚିତ, କାରଣ ଯେଉଁ ପ୍ରକାର ଭାଷା ମୁଁ ଶୁଣିଲି ଏବଂ ଜାଣିଲି ଏ ପ୍ରକାରର ଭାଷା ବୋଧେ ଗୋଟେ ଲେବର କ୍ଲାସ୍ ପିପୁଲ୍ କୁହନ୍ତି, ଯେଉଁ ପ୍ରକାର ଉତ୍ତେଜିତ ହୋଇଛନ୍ତି ଉତ୍ତ୍ୟକ୍ତ ହୋଇ କହିଛନ୍ତି ଏବଂ ଯେଉଁ ଭାଷା କହିଛନ୍ତି ଆପଣମାନେ ଶୁଣିଲେ ଜାଣିପାରିବେ ଏଇଟା ସେଇ ଅଫିସର କହିନାହାନ୍ତି ଆଉ କିଏ କହିଥିବେ, ଏ ପ୍ରକାରକୁ ଆମେ ନିନ୍ଦା କରୁଛୁ। ଏହା ଏକ ଦୁର୍ଭାଗ୍ୟ କଥା। ସାମ୍ବାଦିକମାନଙ୍କୁ ଏମାନେ ଯେମିତି ମାନେ ପୋଷା ଚଢ଼େଇ ବିଲେଇ ପରି ବ୍ୟବହାର କଲେଣି, ଆମେ ଯେପରି ସାମ୍ବାଦିକମାନେ ଆଉ ଆଉ ସୁରକ୍ଷିତ ନୁହନ୍ତି
ଆମେ ଯେଉଁ ପାଖକୁ ଗଲୁ, ଯେଉଁ ଅଫିସର ପାଖକୁ, ପଦାଧିକାରୀ ପାଖକୁ ଗଲୁ, ସେମାନେ ଆମକୁ ଆଶାଳୀନ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏହା ଅତି ଅସହ୍ୟ ହେଲାଣି। ଏଥିରେ ଆମେ ଆଉ ବରଦାସ୍ତ କରିବୁ ନାହିଁ। ଏହାର ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଆଜି ସେ ଅଧିକ୍ଷକଙ୍କ ବିରୋଧରେ ଆମେ ଥାନାରେ ଆମେ ଏତଲା ଦେଇଛୁ ଏବଂ ଏହାର ଏକକୃତ ନକଲ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ଏହାର କପି ମଧ୍ୟ ଆମେ ଆରକ୍ଷୀ ଅଧିକ୍ଷକ ଏବଂ କଲେକ୍ଟର CDMO ପାଖକୁ ବି ପ୍ରେରଣ କରିବୁ। ନହେଲେ ଆମେ ଏହାର ଯଦି କିଛି କାର୍ଯ୍ୟକ୍ରମ ନେବେ, ଆଗାମୀ ଦିନରେ ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଧାରଣାରେ ବସିବୁ। ପ୍ରଶ୍ନ ଉଠୁଛି, କାହିଁକି ଉତ୍କ୍ଷିପ୍ତ ହେଲେ ଡାକ୍ତର? ରୋଗୀଙ୍କ ସମସ୍ୟାକୁ ନେଇ ଗଣମାଧ୍ୟମ ଖବର କରିବା କ'ଣ ଭୁଲ? ଯଦି ସବୁକିଛି ଠିକ୍ ଚାଲିଛି ତାହେଲେ ତଥ୍ୟ ଦେବାରେ କୁଣ୍ଠା କାହିଁକି? ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସହ ଏଭଳି ଦୁର୍ବ୍ୟବହାର କେତେ ସମୀଚୀନ? ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସର ଦାସଙ୍କ ରିପୋର୍ଟ, ଦର୍ଗଷ୍ଟ ଟିମ୍।